ଅଲିଭ ରିଡଲେ କଇଁଛ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ବେଶ୍ ପ୍ରସିଦ୍ଧ। ପ୍ରତିବର୍ଷ ଏଠାକୁ ଶହ ଶହ ସଂଖ୍ୟାରେ କଇଁଛ ଅଣ୍ଡା ଦେବା ପାଇଁ ଆସନ୍ତି, ଯାହାକି ବିଶ୍ୱରେ ବିରଳ। ଏଥିପାଇଁ ପ୍ରାଣୀ ବିଜ୍ଞାନୀ ଚାହିଁ ରହିଥାନ୍ତି ଗହୀରମଥାର ଅବସ୍ଥାକୁ। କଇଁଛମାନଙ୍କ ସୁରକ୍ଷା ପାଇଁ ସମୁଦ୍ର ମଧ୍ୟରେ ଜୀବନକୁ ପାଣି ଛଡ଼ାଇ କାମ କରନ୍ତି ଜଙ୍ଗଲ ବିଭାଗ କର୍ମଚାରୀ। ସମୁଦ୍ର ଭିତରେ ଜୀବନ, ବାତ୍ୟା ଆସୁ କି ଝଡ଼, ସେଥିପ୍ରତି ଏମାନଙ୍କ ଖାତିର ନାହିଁ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ସମୁଦ୍ର ମଧ୍ୟରେ ରହିଥାନ୍ତି ଏମାନେ। ହଁ, ଆମେ କହୁଛୁ ଗହୀରମଥା ବାବୁବାଲି ଦ୍ୱୀପରେ ରହୁଥିବା ଜଙ୍ଗଲ ଓ ପୋଲିସ ବିଭାଗର କର୍ମଚାରୀଙ୍କ କଥା। ଏଠାକୁ ପ୍ରତିବର୍ଷ ଆସନ୍ତି ଶହ ଶହ ସଂଖ୍ୟାରେ ଅଲିଭ ରିଡଲେ କଇଁଛ। ଏମାନଙ୍କୁ ସୁରକ୍ଷା ଦେବା ହିଁ ଏମାନଙ୍କ ଉଦ୍ଦେଶ୍ୟ। ସେଇଥିପାଇଁ ପୋଲିସ ଓ ଜଙ୍ଗଲ ବିଭାଗର କର୍ମଚାରୀମାନେ ଏହି ଦ୍ୱୀପରେ ରହିଛନ୍ତି। ଏଠି ଗୋପ୍ତିରୁ 40 କିଲୋମିଟର ସମୁଦ୍ର ଭିତରେ ଅଛୁ। ତାପରେ 1.5 ମାସ ଉପରେ ହେଲାଣି। ତାପରେ ଏଠି ଝଡ ବାତ୍ୟା ଆସିଲେ ଭାରି ଭୟ ଲାଗୁଛି। ଜୀବନକୁ ପାଣି ଛଡେଇକି ଆମେ ଏଠି ରହିଛୁ। ଆଉ କଣ, ଆଉ ଯୋଉ କଇଁଛ ମାନଙ୍କୁ ସୁରକ୍ଷା ଦଉଛୁ। ଖାଇବା ପିଇବା 50-60 ଜଣ ପାଇଁ ଏଠି ରୋଷେଇବାସ ପାଇଁ ବନ୍ଦୋବସ୍ତ କରାଯାଏ। ଅସୁବିଧା ଦରିଆ ମଝିରେ ଆମେ ରହୁଛୁ, ଟିକେ ଭୟ ଅଛି। ଏହି ଦ୍ୱୀପରେ ରହିଛି 5ଟି ଅସ୍ଥାୟୀ ଘର। ସୁରକ୍ଷା ପାଇଁ 4ଟି ବୋଟ୍, ଗୋଟିଏ ସପୋର୍ଟ ବୋଟ୍, ଟ୍ରଲର ଥିବା ସହ ଏପିଆର ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ କଇଁଛଙ୍କ ସୁରକ୍ଷା ଲାଗି ବାବୁବାଲିର ଦ୍ୱୀପପୁଞ୍ଜରେ ରହିଛି ୱାୟାରଲେସ୍ ବ୍ୟବସ୍ଥା। ଆମର 5ଟି ଘର କରାଯାଇଛି, 5ଟା କରାଯାଇଛି। ଏଠି ଅଫସର କ୍ୟାମ୍ପ କରାଯାଇଛି ଆଇଲାଣ୍ଡ ଭିତରେ, ଚାରିକରେ ପାଣି। ଏଠି 4ଟା ବୋଟ୍ ରହୁଛି, ସପୋର୍ଟ ବୋଟ୍ ରହୁଛି, ଆମର ଟ୍ରଲର ବି ରଖାହେଇଛି। 1/4 ଏପିଆର ଫୋର୍ସ ବି ଅଛନ୍ତି ଆମ କ୍ୟାମ୍ପ ପାଖରେ। ସମୁଦ୍ର ମଝିରେ ହୁଇଲର ଦ୍ୱୀପରେ ଅଛନ୍ତି ପ୍ରତିରକ୍ଷା ବିଭାଗ କର୍ମଚାରୀ। ବିପଦ ଆପଦ ସମୟରେ ଏମାନେ ହିଁ ସାହା ଭରସା। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ଇଟିଭି ନ୍ୟୁଜ୍।